ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖର୍ଦିପିପଳ ପଞ୍ଚାୟତ ଅନ୍ତର୍ଗତ ନିଆଁପାଟଣା ଗ୍ରାମରେ ଏକ ଦିବସୀୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସହିତ ସର୍ବଧର୍ମୀୟ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ସମାଜସେବୀ ହେମନ୍ତ କୁମାର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀପତି ଚରଣ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖର୍ଦିପିପଳ ପଞ୍ଚାୟତର ସରପଞ୍ଚ ଦିବ୍ୟେନ୍ଦୁ ବିକାଶ ପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ପରିଷଦର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ରାଜକିଶୋର ଜେନା ଯୋଗ ଦେଇ ପୀରବାବା ସର୍ବଧର୍ମର ପ୍ରତୀକ ବୋଲି କହିବା ସହିତ ଉତ୍ସବ ସଦ୍ଭାବନାର ସେତୁ ବୋଲି ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ କେଶବ ଚନ୍ଦ୍ର ପାଳ, ଖର୍ଦିପିପଳ ସେବା ସମବାୟ ସମିତିର ସଭାପତି ଆଶୁତୋଷ ମହାନ୍ତି, ମୌଲବୀ ଶେଖ ମଫସଲ, ଶେଖ ବକ୍ତାବ, ଶେଖ ଅଜମୁଲ, ବୀରକୁମାର ମହାନ୍ତି, ଅଭିଜିତ ପାଳ ପ୍ରମୁଖ ଯୋଗ ଦେଇଥିଲେ। ସମାଜସେବୀ ଶେଖ ବୈରୁଦ୍ଦିନ ଓ ଶେଖ ଲୋକମାନଙ୍କ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 8 ଅଗ୍ରଣୀ କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ବିଜେତା ମହାଗପ ଟିମ୍କୁ ପୀରବାବା ଟ୍ରଫି ପ୍ରଦାନ କରାଯାଇଥିଲା। ଖେଳର ପରିଚାଳକ ଭାବେ ରାମଚନ୍ଦ୍ର ପାତ୍ର, ପରମେଶ୍ୱର ଜେନା ଏବଂ ଧାରାବିବରଣୀ ହିମାଂଶୁ ଦେ ପ୍ରଦାନ କରିବା ସହ ସ୍କୋରର ଭାବେ ସାଜନ ଓ ଭୋଲା ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶେଖ ସରାଫ, ଶେଖ ଯମୁନା, ଚୁନିଆ ପ୍ରମୁଖ ସମସ୍ତ ଯୁବବନ୍ଧୁ ଓ ଗ୍ରାମବାସୀ ସହଯୋଗ କରିବା ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର କ୍ରୀଡ଼ାପ୍ରେମୀଙ୍କ ମହଲରେ ଖେଳ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ରନଆଉଟ ମଧ୍ୟ ସୁଯୋଗ ଚାଲୁ ରହିଛି। ଏଇଟା ମଧ୍ୟ ଖେଳିବା ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ଭାବରେ ବୋଲ୍ ପିଚ୍ ହୋଇଥିଲେ ପିଚ୍ ଉପରେ ଗାଁ ପଟୁ। ଭଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।